हेलो फ्रेंड्स, देखंतु एटा हला पूर्व माने जो लास्ट टाइम हेतला एक्सरसाइज कांस्टेबल ताहरोटा जॉइनिंग लेटर, तो ता विषय रे टोटल आलोचना करिवा केमती कोन जॉइनिंग लेटर जाए केते दिन भीतर पहुंचे तापर प्रोसेस कोन से विषय टोटल जी आलोचना करिवा। देखंतु एटा हला पूर्व टाइम जो हेतला ता जॉइनिंग लेटर ऑफिस ऑफ द एक्सरसाइज कमिश्नर ओडिसा कटऑफ, एटा देखंतु एटा जेहेतु जो माने ईआईबी रे पाइबे ए फ्लाइंग स्क्वाड जो अच्छे से पाइबे, तो से एक्साइज कमिश्नर ऑफिस रु जीवो आ बाकी जो मैंने डिस्ट्रिक्ट कार्ड रे पाइबे तो से निज डिस्ट्रिक्ट रु ही लेटर जीवो आपण पाखु हला। मन रखु मैंने जो मैंने स्क्वाड रे पाइले ए आई फ्लाइंग स्क्वाड से लेटर कमिशन ऑफिस रु जीवो कटक रु, आ जो मैंने डिस्ट्रिक्ट कार्ड रे पाइले से निज डिस्ट्रिक्ट रु जीवो रहला। देखंतु सेतळे कॉन्ट्रैक्ट थिला तो सैलरी थिला 8750। ଏଇଟା ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ସେଇଟା ମୁଁ ଆପଣଙ୍କୁ କହିଦେବି। ଆଉ ଏଇଟା ଦେଖନ୍ତୁ ଗୋଟେ ପଏଣ୍ଟ ଲେଖା ହେଲା, ୟୁ ଆର୍ ଡିରେକ୍ଟେଡ଼ ଟୁ ଜଏନ୍ ବିଫୋର୍ ଦ ଅଣ୍ଡରଷ୍ଟାଣ୍ଡ ୱିଦିନ୍ 15 days ଫ୍ରମ୍ ଦ ଡେଟ୍ ଅଫ୍ ରିସିପ୍ଟ ଅଫ୍ ଦିସ୍ ଅର୍ଡ଼ର ଫଲିଙ୍ଗ ହୁଇଜ୍ ୟୋର ଆପଏଣ୍ଟମେଣ୍ଟ ୱିଲ୍ ଅଟୋମେଟିକାଲି ଷ୍ଟାଣ୍ଡ କ୍ୟାନସଲ୍ଡ। ଆପଣଙ୍କୁ 15 days ମିଳିବ ଜଏନ୍ କରିବା ପାଇଁ। ଓକେ, ତାପରେ ରହିଲା ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିବ ଆଟ୍ ଦ ଟାଇମ୍ ଅଫ୍ ଜଏନିଂ। ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଟାକି ସି ଡି ଏମ୍ଓ କଡ଼ ବାହାର କରିକି ନେବାକୁ ପଡ଼ିବ, ସି ଡି ଏମ୍ଓ ଯେଉଁ ରହିଲେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ତାଙ୍କଠୁ ଏଇଟା ବାହାର କରିବେ ମେଡ଼ିକାଲ ସାର୍ଟିଫିକେଟ୍। ତାର ଫର୍ମାଟ୍ ଆପଣଙ୍କ ସେ ନିଜ ଡିଷ୍ଟ୍ରିକ୍ଟରେ ମିଳିଯିବ, ସେ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିବେ ତ ସେ ଡିଷ୍ଟ୍ରିକ୍ଟ ଯେଉଁ ମେଡ଼ିକାଲ ଆପଣ ଯିବେ ସେ ମେଡ଼ିକାଲର ଯେଉଁ ଅଛି କ୍ଲରିକାଲ ଅଫିସ ଯେଉଁଟା ଥିବ ଅଫିସ ରୁମ୍, ତ ସେଇଠି ଆପଣ ଯାଇ କନସଲ୍ଟ କରିକି ତା ସେ ପ୍ରୋସେସ୍ ବତେଇଦେବେ କେମିତି ମାନେ ଫିଟନେସ୍ ସାର୍ଟିଫିକେଟ୍ ବାହାର କରିବ। ଆଉ ସିଗ୍ନେଚର୍ ସି ଡି ଏମ୍ଙ୍କର ଦରକାର। ଆର୍ ହେଲା ଫୋର୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଡ୍ୟୁଲି ଆଟେଷ୍ଟେଡ଼୍ ବାଇ ଏ ଗେଜେଟେଡ଼୍ ଅଫିସର, ଏ ଯେଉଁ ଫଟୋ ଚାରିଟା ଅଛି ତ ଆଟେଷ୍ଟେଡ଼୍ କରିକି ନେଇଯିବେ। ତାପରେ ରହିଲା ଏ ଯେଉଁ ଗେଜେଟେଡ଼୍ ଅଫିସର ଆଟେଷ୍ଟେଡ଼୍ କରିବେ। ଦେନ୍ ରହିଲା ଅରିଜିନାଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଏଲଙ୍ଗ୍ ୱିଥ୍ ଏ ସେଟ୍ ଅଫ୍ ଆଟେଷ୍ଟେଡ଼୍ କପିଜ୍ ଅଫ୍ ଦ ସେମ୍, ଯେଉଁ ଆପଣଙ୍କର ଅରିଜିନାଲ୍ 10th +2 +3 ଯାହା ବି ଅଛି ତା'ର ଟୋଟାଲ୍ କପି ଆଉ ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯିବେ। ଆଉ ଗୋଟେ ଆଟେଷ୍ଟେଣ୍ଟ ମାଗିଛି ସେଲ୍ଫ ଆଟେଷ୍ଟେଡ଼୍। ଓକେ, ତା'ର ହେଲା ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍, ରେସିଡ଼େଣ୍ଟ ସେଲ୍ ସାର୍ଟିଫିକେଟ୍, ଦେନ୍ ଆଟେଷ୍ଟେସନ୍ ଫର୍ମ ଡ୍ୟୁଲି ଫିଲ୍ଡ ଅଫ୍ ଇନ୍ ଡୁପ୍ଲିକେଟ୍, ଗୋଟେ ଆଟେଷ୍ଟେସନ୍ ଫର୍ମ ଅଛି ତ ସେଇଟା ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଏଇଟା ଗୁଗଲ୍ରେ PDF ମିଳିଯିବ। ସେଇଟା ଜର୍ନିଂ ଲେଟର୍ ସହିତ ଆସେ ନାହିଁ, ବଟ୍ ଆପଣଙ୍କୁ ଡାଉନଲୋଡ଼୍ କରିକି ସେଇଟା ଫିଲ୍ ଅପ୍ କରିକି ଦେବାକୁ ପଡ଼ିବ। ଦେନ୍ ରହିଲା ଓଥ୍ ଅଫ୍ ଆଲିଜିନ୍ସ ଡ୍ୟୁଲି ସାଇନ୍ଡ, ଏଇଟା ହେଲା ଗୋଟେ ବି ଓଥ୍ ଯେଉଁ ଶପଥ ନେବ ତା'ର ଗୋଟେ ଫର୍ମାଟ୍ ଅଛି, ମିଳିଯିବ ଗୁଗଲ୍ରେ ମିଳିଯିବ, ସର୍ଚ୍ଚ କରିଦେଲେ ନହେଲେ ଏଇଟା ମୁଁ ପ୍ରୋଭାଇଡ଼୍ କରିଦେବି ଟେଲିଗ୍ରାମ୍ ଗ୍ରୁପ୍ରେ, ସେଇଟା ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରି ନେଇଯିବେ। ଓକେ, କେମିତି କ'ଣ ଫିଲ୍ଅପ୍ ହୁଏ ତା ଉପରେ ବି ଗୋଟେ ଭିଡ଼ିଓ ଆଣିବି। ଦେନ୍ ରହିଲା ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଫ୍ରମ୍ ଟୁ ଗେଜେଟେଡ଼୍ ଅଫିସର୍ସ ନଟ୍ ବିଲୋ ଦ ରାଙ୍କ୍ ଅଫ୍ କ୍ଲାସ୍ ଟୁ, ଯେଉଁ ଆମର ଗେଜେଟେଡ଼୍ ଅଫିସର୍ ଆସେ ନଟ୍ ବିଲୋ କ୍ଲାସ୍ ଟୁ ଯେଉଁ ଅଛନ୍ତି ତାଙ୍କଠୁ ତଳକୁ ନେବା ଦରକାର, କ୍ଲାସ୍ ଟୁଙ୍କ ଉପରକୁ ମାନେ ଯେଉଁ ଡକ୍ଟର ଅଛନ୍ତି ସେ ଡକ୍ଟରଙ୍କଠୁ ବି ନେଇଗଲେ ଆପଣ ଚଳିବ, ଯେଉଁଟା ଆପଣ ସୁବିଧା ହେବ ଯେଉଁ କ୍ଲାସ୍ ଟୁ ଇଏଙ୍କଠୁ ସେଇଠୁ ଆପଣ ନେଇଯିବେ। ତା'ପରେ ହେଲା ଇଫ୍ ମ୍ୟାରେଡ଼୍ ଏ ଡିକ୍ଲାରେସନ୍ ଟୁ ଦ ଇଫେକ୍ଟ ଦାଟ୍ ୟୁ ହାଭ୍ ଓନ୍ଲି ୱାନ୍ ଲାଇଭିଂ ସ୍ପାସ୍, ଆପଣ ଯଦି ମ୍ୟାରେଡ଼୍ କରିଛନ୍ତି ତ ଆପଣଙ୍କର ଯଦି ଗୋଟେ ୱାଇଫ୍ ଅଛନ୍ତି ଦେନ୍ ଗୋଟେ ଡିକ୍ଲାରେସନ୍ ଦେବେ। ଆଣ୍ଡ ହେଲେ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ଆପଣଙ୍କର ଗୋଟେ ସ୍ତ୍ରୀ କିମ୍ବା ଯଦି ଆପଣ ଓମ୍ୟାନ୍ ହେଇଥିବେ ତାହେଲେ ଗୋଟେ ସ୍ୱାମୀ ଦେନ୍ ଗୋଟେ ଡିକ୍ଲାରେସନ୍ ଦେବେ। ହେଲେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଇଫ୍ ଏନି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଅଛି ସାର୍ଟିଫିକେଟ୍ ସେଇଟା ପ୍ରଡ୍ୟୁସ୍ କରିବେ, ଆଉ ଅଦର ଡକୁମେଣ୍ଟ ଯଦି ଯାହା କିଛି ଅଛି ତାହେଲେ ସେଇଟା ବି ଦେବେ। ହେଲା ଏ ସେଲ୍ଫ ଡିକ୍ଲାରେସନ୍ ଟୁ ଦ ଇଫେକ୍ଟ ଦାଟ୍ ୟୁ ହାଭ୍ ନଟ୍ ବିନ୍ କନଭିକ୍ଟେଡ଼୍ ଇନଭଲ୍ଭ ଇନ୍ ଏନି କ୍ରିମିନାଲ୍ ଅଫେନ୍ସେସ୍, ଏଇଟା ବି ଗୋଟେ ଅଛି ତା'ର ଫର୍ମାଟ୍ ଅଛି ଏଇଟା ବି ତା'ର ମିଳିଯିବ, ସେଇଟା ଖାଲି ଜଷ୍ଟ ମାନେ ଫିଲ୍ଅପ୍ କରିବେ ଖାଲି ଦେବେ। ଆଉ ସେମିତି ଯେଉଁ କୁହନ୍ତି ଯେ ଆପଣ ମାନେ କ୍ରିମିନାଲ୍ ରେକର୍ଡ଼ ଅଛି କି ନାହିଁ ତ ତା ଉପରେ ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ସେଇଟା ସେମିତି କିଛି ମାଗନ୍ତିନି, ଓନ୍ଲି ଗୋଟେ ଜଷ୍ଟ ଗୋଟେ ଫର୍ମାଟ୍ ଖାଲି ଫିଲ୍ଅପ୍ କରିକି ଦେବେ। ନୋଟିଏ ୱିଲ୍ ବି ଆଲାଉଡ଼୍ ଟୁଆର୍ଡ଼ସ୍ ୱାନ୍ ଜର୍ନି ଫର୍ମ ଜଏନିଂ ଇନ୍ ଦ ପୋଷ୍ଟ, କିଛି ଆପଣଙ୍କୁ ଟ୍ରାଭେଲିଂ ଆଲାଉନ୍ସ ମିଳିବନି ଯାହା ଆପଣ ନିଜ ହାତରୁ ଖର୍ଚ୍ଚ କରି ଜଏନ୍ କରିବେ। ଓକେ, ଏଇ ଡକୁମେଣ୍ଟ ସବୁ ଜଏନିଂ ଟାଇମ୍ରେ ଦରକାର ହେବ ଆଟ୍ ଦ ଟାଇମ୍ ଅଫ୍ ଜଏନିଂ। ଓକେ, ସେଇ ଟାଇମ୍ରେ ଦରକାର ହେବ ଏଇସବୁ ଡକୁମେଣ୍ଟସ୍,
ଏଇଟା ବି ଇଜିଲି ବାହାରିଯିବ, ତାର ପ୍ରୋସେସ୍ ମୁଁ ବତେଇଦେବି କେମିତି କ'ଣ ଇଜିଲି ଆପଣ ପାଇଯିବେ ଏଇସବୁ ଡକୁମେଣ୍ଟ। ଏଇଟା ଥିଲା ଏକ୍ସରସାଇଜ୍ର ପାଇଁ। ଆଉ ଫରେଷ୍ଟ ଗାର୍ଡ଼ର ସେମିତି ଲେଟର୍ ମୋ ପାଖରେ ନାହିଁ, ବଟ୍ ଭାବୁଛି ଫରେଷ୍ଟ ଗାର୍ଡ଼ର କିନ୍ତୁ କମ୍ପଲସରି ଯେଉଁ ଜିନିଷଟା କହିଥିଲି ଆଟେଷ୍ଟେସନ୍ ଫର୍ମ, ଏଇଟା ସବୁ ସବୁ ଜଏନିଂ ପାଇଁ ଦରକାର ଆଟେଷ୍ଟେସନ୍ ଫର୍ମ। ଏଇସବୁ ଡକୁମେଣ୍ଟ ସମସ୍ତଙ୍କ ପାଇଁ ଦରକାର, ସେ ଅମିନ ହେଉ କି ARI ହେଉ SFS ହେଉ, ଏଇସବୁ ଡକୁମେଣ୍ଟ ହିଁ ଦରକାର, ଆଉ କିଛି ନାହିଁ। ମେଡ଼ିକାଲ ସାର୍ଟିଫିକେଟ୍ ଏଇସବୁ ସିଷ୍ଟମ୍ରେ ହିଁ ଜଏନିଂ କରାଯାଏ। ସୋ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ, ଆଉ ଯଦି ଭଲ ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି କିଛି ଡାଉଟ୍ ଅଛି ରିଗାର୍ଡ଼ିଂ ଜଏନିଂକୁ ନେଇକି OSSCକୁ ନେଇକି, ଆଉ ମୋ ଦ୍ୱାରା ଯଦି ପସିବଲ୍ ତ ମୁଁ ଆପଣଙ୍କୁ ଜଣାଇ ପାରିବି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରେ। ତ ରହୁଛି, ନମସ୍କାର।